ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମହାଶିବରାତ୍ରିରେ ବୃଷ ରାଶିଙ୍କ ପାଇଁ କ'ଣ ଘଟିବାକୁ ଯାଉଛି, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ସ୍କିପ୍ କରିବେନି। ବହୁତ ହି ଛୋଟିଆ ଭିଡ଼ିଓଟି, କିନ୍ତୁ ଆପଣଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ଆପଣ ସ୍ଥିରତାକୁ ପସନ୍ଦ କରନ୍ତି, କିନ୍ତୁ ମନରେ ଆପଣଙ୍କର ଅଳ୍ପ ଅସ୍ଥିରତା ଚାଲିଛି। ଏହି ପବିତ୍ର ମହାଶିବରାତ୍ରିରେ ମହାଦେବ ଆପଣଙ୍କୁ ଧୈର୍ଯ୍ୟ, ମାନେ ଧୈର୍ଯ୍ୟ ଦେବାକୁ ଯାଉଛନ୍ତି। ପରିବାରରେ ଛୋଟ ଅସୁବିଧା ଆପଣଙ୍କର ସମାଧାନ ହେବ। ଆର୍ଥିକ ରୂପ ଧୀରେ ଧୀରେ ଆପଣଙ୍କର ଉନ୍ନତି ହେବ, କିନ୍ତୁ ଆପଣଙ୍କୁ ଲୋଭରୁ ଟିକେ ଦୂରରେ ରହିବାକୁ ପଡ଼ିବ। ଶିବଙ୍କର କୃପା ସବୁବେଳେ ଶାନ୍ତ ଏବଂ ସରଳ ଲୋକଙ୍କ ଉପରେ ହିଁ ଥାଏ। ସକାଳ ବେଳା ଆପଣ ଦୁଧ ସହିତ ଜଳ ମହାଦେବଙ୍କ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହି ଉପାୟ ଆପଣଙ୍କର ଭାଗ୍ୟକୁ ଆହୁରି ମଜବୁତ କରିଦେବ। ଏହି ଶିବରାତ୍ରିରେ ମନରେ ଶାନ୍ତି ଆସିବ। କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ବନ୍ଧୁ ବର୍ଗଙ୍କ ସହିତ ଆମ ଏ ଭିଡ଼ିଓଟିକୁ ଟିକେ ସେୟାର ମଧ୍ୟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ এই ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।